Hello everyone, warm good afternoon to all of you. ତ ସମସ୍ତଙ୍କୁ ଆଜିର ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ରହିବ। ଆଜିର ସେସନରେ ଆମେ ଚେଷ୍ଟା କରିବା ନା ଅଲ୍ ଡାଉଟ୍ ଇନ୍ ୱାନ୍ ସେସନ୍। ଆପଣଙ୍କର SSB PGT ଆଉ ଲେକ୍ଚରକୁ ନେଇକରି ଯାହା ବି ବର୍ତ୍ତମାନ ଡେଟ୍ରେ ଡାଉଟ୍ ଅଛି ବା କ୍ୱେଶ୍ଚିନ୍ ଅଛି ତାକୁ ଗୋଟି ଗୋଟି କରିକିରି ଚେଷ୍ଟା କରିବା ବୁଝିବା ପାଇଁ। ତ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟ ହେଇପଡ଼ିଛି ଆମ ପାଇଁ ଆଜି। ତ ଫାର୍ଷ୍ଟ ଆମେ ଦେଖିବା ଯେ ଯେଉଁମାନଙ୍କର SSB PGTର ଏକ୍ଜାମ୍ ଅଲରେଡ଼ି ଯେଉଁ ଏଡ଼ିଟ୍ ଅପସନ୍ ତା'ର କମ୍ପ୍ଲିଟ୍ ହେଇଛି, ତା'ର ବର୍ତ୍ତମାନ ଅଛି ରିଜଲ୍ଟ ପାଇଁ। ତ ରିଜଲ୍ଟ ତ ଆସିବ, ତ ସେଥିପାଇଁ ଆପଣଙ୍କୁ କେତେଟା ଜିନିଷ ଉପରେ ଗୁରୁତ୍ୱ ଦେବାର ଅଛି, ଯେମିତିକି NOC ଲାଇକ୍ ଯେଉଁମାନଙ୍କର ଅଲରେଡ଼ି ସେମାନେ ଜବ୍ରେ ଅଛନ୍ତି ସେମାନଙ୍କୁ ଗୋଟେ NOC ଅଲରେଡ଼ି ପ୍ରିପେୟାର କରିବା ରଖିବାର ଅଛି ଗୋଟେ ରିଟର୍ନ ଫର୍ମାଟ୍ରେ ହାୟର ଅଥରିଟି ଠାରୁ। ତ NOC ଏଥିରେ ବହୁତ କ୍ୱେଶ୍ଚିନ୍ ଆସିଥାଏ ଯେ ସାର୍ NOC କାହାକୁ ଦରକାର ହେଇଥାଏ। ଏମିତି ଯଦି କହିବାକୁ ଗଲେ ଯଦି ଆମେ କହିବା ଫର୍ ଏକ୍ଜାମ୍ପଲ୍ ଯେ ଜଣେ JTSର ଅଛି, JTS ଇନ୍ ଦ ସେନ୍ସ ନା ଜୁନିୟର ଟିଚର୍ର ଅଛି ପ୍ରାଇମେରୀ ବା ଅପର ପ୍ରାଇମେରୀ ସ୍କୁଲରେ, ତ ତାଙ୍କୁ ତ NOC ଦରକାର, ରାଇଟ୍, ଯେଉଁ ଗଭର୍ଣ୍ଣମେଣ୍ଟରେ ସେମାନେ ଥିବେ। ତାପରେ ଆଉ ଗୋଟେ ପିଲା କ୍ୱେଶ୍ଚିନ୍ କରୁଛନ୍ତି ସାର୍ ଜଣେ ଯଦି ଗେଷ୍ଟ ଫ୍ୟାକଲ୍ଟିରେ ଥିବ ତାକୁ କ'ଣ NOC ଦରକାର କି? ତ ଗେଷ୍ଟ ଫ୍ୟାକଲ୍ଟି ମାନଙ୍କ ପାଇଁ NOCର କୌଣସି ଏଠି ଆବଶ୍ୟକ ହିଁ ନାହିଁ, କାରଣ ଗେଷ୍ଟ ଫ୍ୟାକଲ୍ଟି ଇଜ୍ ନଟ୍ ଏ ପରମାନେଣ୍ଟ। ତ ସେଇଠି ଆପଣଙ୍କୁ କୌଣସି ଦରକାର ନାହିଁ NOCର, ରାଇଟ୍। ତ ଆଉ ଥରେ କହୁଛି ନା ଯେଉଁମାନେ ଜୁନିୟର ଟିଚର୍ ଅଛନ୍ତି ସେମାନଙ୍କ ପାଇଁ NOC ଦରକାର, ଆଉ ଇନ୍ ଅଦର ସେନ୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ସେମାନଙ୍କୁ NOC ଦରକାର। ତାପରେ ନେକ୍ସଟ ଜିନିଷ ଆସିଲା ଆପଣଙ୍କର କ'ଣ ନା ରିଜଲ୍ଟଟା ବହୁତ ଗୋଟେ ଆମେ କହିପାରିବା ଡିଲେମାରେ ଅଛି ଯେ ରିଜଲ୍ଟଟା କେବେ କ'ଣ ଆସିବ କ'ଣ ନାହିଁ। ତ ସେ ବିଷୟରେ ମୁଁ କହିଦେବି। ତାପରେ ସେକେଣ୍ଡରେ ଥାର୍ଡ଼ରେ ପିଲାଙ୍କର ଆସୁଛି କ'ଣ ନା BED ଫ୍ରମ୍ ଅଦର ଷ୍ଟେଟ୍ ୟୁନିଭର୍ସିଟି। ଯଦି ସପୋଜ୍ ଧରି ନେଇଥିବା ଆମେ BED ଜଣେ କ୍ୟାଣ୍ଡିଡେଟ୍ ଅଦର ଷ୍ଟେଟ୍ ୟୁନିଭର୍ସିଟିରୁ କରିଛି, ସେ ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ରପ୍ରଦେଶରୁ ନାଗାର୍ଜୁନ BED କରିଛି। ତ ସେଥିପାଇଁ ତା'ର ଡକୁମେଣ୍ଟ କ'ଣ ଦରକାର, କେମିତି କ'ଣ ସବୁ ପ୍ରୋସେସ୍ ଅଛି ତା ବିଷୟରେ ମଧ୍ୟ ଡିସ୍କସନ୍ ଆମେ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଏଇଠି ଯେମିତିକି ଏଠି ଜଣେ ପଚାରିଲି ଯେ ସାର୍ SSB ଲେକ୍ଚର ପାଇଁ ପ୍ରିପାରେସନ୍ ଜାରି ରଖିବା କଥା ନା ହାଇକୋର୍ଟର ଜଜମେଣ୍ଟକୁ ଅପେକ୍ଷା କରିବା କଥା। ତ ଏଇଟା ଗୋଟେ ବହୁତ ଭ୍ୟାଲିଡ଼ କ୍ୱେଶ୍ଚିନ୍। ଆଉ ଏଇଟା କେବଳ ଜଣେ କ୍ୟାଣ୍ଡିଡେଟ୍ ମନରେ କ୍ୱେଶ୍ଚିନ୍ ନଥାଏ, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ଟା ଗୋଟେ ସ୍ୱାଭାବିକ ଭାବରେ ଆସିଥାଏ ଯେ ଲେକ୍ଚର ଏକ୍ଜାମ୍ ପାଇଁ ପ୍ରିପେୟାର କରିବା କଥା ନା ଜଜମେଣ୍ଟକୁ ୱେଟ୍ କରିବା କଥା। ତ ଏଇଠି ଯଦି ଆମେ କହିବା ଦୁଇଟା ଏଙ୍ଗେଲରୁ ଆମେ ଏଇଟା ଦେଖିପାରିବା ଯେ ଆକ୍ଚୁଆଲି ଏ ମୋମେଣ୍ଟରେ ଜଣେ କ'ଣ କରିପାରିବ ଆଉ କ'ଣ କରିବା ଉଚିତ ଯଦି ଆମେ ଫ୍ୟୁଚର ପର୍ସପେକ୍ଟିଭ୍ ଦେଖିବା। ତ ଯଦି ଆମେ ଗୋଟେ ଲିବରାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯେ ମୋ ମତରେ ପ୍ରିପାରେସନ୍ ଜାରି ରଖିଥାଉ। ଆଉ ଏଥିରେ ଯଦି ପ୍ରିପାରେସନ୍ କଥା କହିବି, ପିଲା କ୍ୱେଶ୍ଚିନ୍ କରିବେ ସାର୍ ନେଟ୍ ହେବ ନା PhD ହେବ ଲାଗୁ, ଯଦି ହେବ କ'ଣ ଏକ୍ଜାମ୍ ହେବ କି, ଆମେ କିଭଳି ଭାବେ ପ୍ରିପାରେସନ୍ କରିବୁ। ତ ବହୁତ ବଡ଼ ଏଇଟା ମଧ୍ୟ କ୍ୱେଶ୍ଚିନ୍, କିନ୍ତୁ ଏଇଠି ଆମକୁ ବୁଝିବାର ଅଛି ଯେ ଏପର୍ଯ୍ୟନ୍ତ କୌଣସି ଜଜମେଣ୍ଟ ଆସିନି, ଆଉ ଏଇଟା ମଧ୍ୟ କ୍ଲିଅର୍ କରାଯାଇନି ଯେ ଏକ୍ଜାମ୍ ହେବ କି ନା ନାହିଁ, କେଉଁଟା ମ୍ୟାଣ୍ଡେଟୋରି ହେବ ସେଇଟା ମଧ୍ୟ କୁହାଯାଇନି। ତ ଯାହା ବି ସିଷ୍ଟମ୍ ଥିଲା ଆମେ ସେ ଅନୁସାରେ ନିଜକୁ ଗୋଟେ ପ୍ରିପେୟାର କରି ରଖିଲେ ମୋତେ ଯାହା ଲାଗୁଛି ତ ଆମେ ଗୋଟେ କମ୍ପିଟିସନ୍ ଯେଉଁ ଅଛି ଏଇଠି ଆପଣଙ୍କର ତାଠୁ ଆଗରେ ରହିବେ। ଆଉ ଗୋଟେ କଥା, ଯଦି ଜଣେ ପ୍ରିପେୟାର ହେଉଛି, ଯଦି ବା ଏଇଠି ଜଣେ ପ୍ରିପେୟାର ହେଉଛି କ୍ୱେଶ୍ଚିନ୍ ସବୁବେଳେ ସେ କରିବ, ଯଦି ନ ହେବ ମୋର ପ୍ରିପାରେସନ୍ କ'ଣ ଯିବ। ଆପଣଙ୍କର ପ୍ରିପାରେସନ୍ ବୃଥାରେ ଯିବାର ନାହିଁ। ଅବଶ୍ୟ ଲେଟ୍ ହେବ, ବୟସ ବଢ଼ିବ, କିନ୍ତୁ ସେ ଯେଉଁ ପ୍ରିପାରେସନ୍ଟା କେଉଁଠି ନା କେଉଁଠି କାମରେ ଆସିବ। କିଛି ନହେଲେ ଆପଣଙ୍କ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଆଣିଦେବ ଯେ ହଁ ଦିନକୁ ମୁଁ କିଛି ନହେଲେ ଘଣ୍ଟେ 2 ଘଣ୍ଟା ବସିକିରି ପଢ଼ିପାରୁଛି, ଆଉ ସେଇଟା ଗୋଟେ ଏକାଡେମିକ୍ ଲାଇନ୍ ପାଇଁ ଆବଶ୍ୟକ ଅଟେ। ତ ପାଠ ତ କୁଆଡ଼େ ଯିବାର ନାହିଁ କି ଏମିତି ନାହିଁ ଯେ ଏକ୍ଜାମ୍ ହେଲାନି ଆପଣଙ୍କର ସବୁ ପାଠ ଯାହା ସବୁ ଲୋକସାନରେ ପଡ଼ିଯିବ ନା। ତ ସେମିତି ପାଇଁ ପ୍ରିପାରେସନ୍ ରଖିଥାନ୍ତୁ, କିଛି ନହେଲେ ଗୋଟେ ଟଚ୍ରେ ଥାଉ, ଆଉ ଆମକୁ ଆଗାମୀ ଦିନରେ ଯାହା ବି ଜଜମେଣ୍ଟ ଆସୁଛି ତାକୁ ଆମେ ଫେସ୍ କରି ଆଗକୁ ଯିବାର ଅଛି।
तो ए प्रकार गोटे आम पॉजिटिव सेंस रे निजको प्रिपेयर करि परिबा। ठीक अच्छे ये क्वेश्चन आमको प्राय आसता है किंतु यहाँ गोटे दरकार कारण जो एग्जाम नोटिस आसीज से आप समय भी नथिबो तो एबेठू निजको यहाँ गोटे भावतु जे गोटे गोटे अपरच्युनिटी बोली आपको यूटिलाइज करी आगक जाए बेस्ट हम जोटा कि आम बहुत बढ़िया हम। तापर नेक्स्ट आउ जड़े क्वेश्चन पचारे जे सर फाइनल आंसर की आउ आसीबो कि डायरेक्ट रिजल्ट आसीबो जो आपनकर ए क्वेश्चन रहला एसएससी पीजीटी रे ये जो फाइनल आंसर की आसीबो ना डायरेक्ट आपनकर रिजल्ट आसीबो। देखंतु एठे माने जदि मु कहिबी फास्ट से माने कौन एट ए टाइम से माने रिजल्ट आंसर की दे पारंती कारण वंस आंसर की देला माने से रिजल्ट देबा किछ समय लागोनी आ तो आंसर की देले से माने संगे संगे रिजल्ट बाहर कर दे पारंती आउ इटा मध्य होई पारे जे रिजल्ट बाहर करला पर आंसर की मध्य पब्लिश करि पारंती किंतु वर्तमान तो जहा चांसेस अछि एट टाइम रे हेबार अछि कोन अछि एट ए टाइम रे तो एटा तो गोटे हला कि यूजीसी नेट रे आपण जतल देखिबे से माने कोन करंती फाइनल आंसर की सहित रिजल्ट मध्य दे दियंती थरे आंसर की दियंती तापर आंसर की रो माने गोटे थर पर तापर फाइनल आंसर की सहित से माने कोन करंती रिजल्ट मध्य दे दियंती। तो मु होप करूची आमर एनालिसिस यह माने कंक्लूजन रे पहुंची पारिबो जे आपनकर फाइनल आंसर की सहित से माने रिजल्ट दे पारंती एट टाइम रे तो किसी ना आपन गोटे माने रेडी हे थिबार अछि आउ रिजल्ट बाहरला मीन्स सेलिब्रेशन कर देबार अछि ना नहीं तो एटा गोटे हे गला आपनकर ना जे आंसर की आसीबो ना फाइन डायरेक्ट आपनको रिजल्ट आसीबो। तापरे जदि कहबा रिजल्ट केबे आसीबो सर रिजल्ट जहाँ भी माने सूत्र रु मिलुची जणा आमको तो फास्ट किंबा सेकेंड वीक ऑफ जनवरी बर्तमान तो फास्ट वीक जनवरी सरीबा पर अछि आज तो हेगला संडे किंतु किछि नहले आपनकर सेकेंड वीक रे किछि गोटे पॉजिटिव रिजल्ट देखा जिवो कारण तांको मध्य कोन करियार अछि जो नियुक्ति पर्व अछि तांकर सेटा को मध्य से माने एता करिवार अछि नियुक्ति पर्व हैला तो सेटा को बेस करी कि आपनकर सेकेंड वीक रे हे जिवो तापरे बहुत जिनस काउंसलिंग जहाँ भी तार माने अपडेट से विषय आसीबो राइट। तो एटा गोटे आपनकर हे गला तापर एइठे केतेटा क्वेश्चन पिला रेज करिसंती जे से पचारुचंती सर 1 ईयर डिफरेंस पीजी और बीईडी कैन आई अप्लाई पीजीटी देखो पीजीटी पाई इंडिया रे आमे कहबा किंबा आमे ओडिसा रे कहबा दुईटा तार माने अछि कोन ना जणे पीजी करथिबो आ प्लस जणे बीईडी करथिबो तो सेथिरे कोन करि परिबो जणे ना पीजीटी पाई अप्लाई करि परिबो। एई जणे जो क्वेश्चन रेज करिसंती मु जति कि बुझी परछंग क्वेश्चन रो से कहउचंती जे सर धरि नियंतु मोर पीजीटी मोर पीजी रो सेकंड ईयर चलीची मु बीईडी रे एनरोलमेंट करिदेली राइट आउ थरे कहउची जणे पीजी पढुची पीजी रो सेकंड बा एमए रो सेकंड ईयर रे से कोन करला ना बीईडी जॉइन हे गला ता माने तार कोन हला ना एठा हम जति कहबा एटा गोटे हे पारे किबा सेकंड रे जणे बीईडी करूची बीईडी रो सेकंड ईयर रे जणे पीजी जॉइन हे गला बीईडी रो सेकंड ईयर रे जणे पीजी जॉइन हे गला तो बुझाउ चेष्टा करो तो एठे कोन हबा आपनकर ना गोटे वर्ष गैप रहिला आपनकर ए दुटा डिग्री विषय रे तो सी पचार सर गोटे वर्ष गैप रहिला जो डिग्री दुटा विषय रे आपन कोन एलिजिबल हे पिरे कि पीजीटी अप्लाई करिया पाई तो एठी जति आपन कोन करिवे ना आकु जति आंसर करिया को चाहिबे जति जिबे सपोज धरनियो एनसीटी गले आपन एनसीटी नेशनल काउंसिल ऑफ टीचर एजुकेशन जोटा कि हमर अछि जे ताकु आपन एक्सप्लोर करा जिवो सेटे से कहिचंदी जे आपन एट ए टाइम दुटा कोर्स माने परस्यू करि परिबे आ आपनकर गोटेर कोर्स भीतर 6 मासर व्यवधान एमती समथिंग लिखा जाइछि आउ जो एट ए टाइम रे दुटा कोर्स आपन परस्यू करिवे गोटे आपनकर डिस्टेंस हेतिबार अछि आ गोटे आपनकर कोन हेतिबार अछि गोटे रेगुलर हेतिबार अछि एमती अछि से क्राइटेरिया किंतु जेहेतु एटा गोटे आपनकर जानिबार अछि जे आपन जो दुटा डिग्री करूचंती सेटा को मोड रे करूचंती डिस्टेंस रे ना आपनकर गैप माने रेगुलर तो दुटी जा हबनी कारण तार माने अकॉर्डिंग टू रूल ओके आउ तो सेटा जिंस को बुझार अछि जे आपन जो कहउचंती 1 ईयर माने गैप सेटा जति रेगुलर अछि तो सेटा देखि करी आपन गोटे माने माने कोन गोटे प्रथम बुझिबार अछि सेटा जे डिस्टेंस अछि हां ठीक अछि यू कैन गो राइट तो एटा जिंसटा हे गला जे जे मध्य एटा करूचंती जे काइंडली आको टिके
ରିଚେକ୍ କରନ୍ତୁ ଯେ କ'ଣ ଆପଣ କରୁଛନ୍ତି, ଡିଷ୍ଟାନ୍ସ ନା ରେଗୁଲାର। ରେଗୁଲାର ତ ଦୁଇଟା ହେବନି, ଯଦି ମଧ୍ୟ କରୁଛନ୍ତି ଆପଣଙ୍କୁ ଏଟ୍ ଏ ଟାଇମ୍ ରେଗୁଲାର ତ ଏଟା ହେଇପାରିବନି ନା। ତ ସେ ଜିନିଷଟା ଆପଣ ଦେଖିବାର ଅଛି ଯେ ଡିଷ୍ଟାନ୍ସ ନା ରେଗୁଲାର। ତାପରେ ସେ ପଚାରିଲେ ସାର୍ ଅଦର ଷ୍ଟେଟ୍ର ବିଇଡ଼ି ଅଦର ଷ୍ଟେଟ୍ର ବିଇଡ଼ି କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପ୍ଲିଜ୍ କୁହନ୍ତି। ତ ଏଇଠି ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ଯଦି ଜଣେ ଅଦର ଷ୍ଟେଟ୍ର ବିଇଡ଼ି କରୁଛି ତା'ର ଡକୁମେଣ୍ଟ ଆଉ କିଛି ସେଠି ନୂଆ ଜିନିଷ ଦେବାକୁ ଆମକୁ ପଡ଼ିବ ନାହିଁ। କେବଳ ଯେଉଁ ଷ୍ଟେଟ୍ରେ ଯେଉଁମାନେ ବିଇଡ଼ି କରୁଛନ୍ତି ସେମାନଙ୍କର ମାନେ ଡକୁମେଣ୍ଟ କିଛି ସେମିତି ନାହିଁ ଯେ ସ୍ପେସିଆଲି ଯେଉଁମାନେ ଓଡ଼ିଶାରେ ବିଇଡ଼ି କରୁଛନ୍ତି ସେମାନେ ପାଇଁ ଅଲଗା, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ କରୁଛନ୍ତି ସେମାନଙ୍କ ପାଇଁ ଅଲଗା, ସେମିତି କିଛି ନାହିଁ। ତ ସମସ୍ତଙ୍କ ପାଇଁ ଡକୁମେଣ୍ଟ କ'ଣ ଅଛି ନା କମନ୍ ଅଛି। ତ ସେମିତି କିଛି ଡରିବାର ନାହିଁ। ଡକୁମେଣ୍ଟ ଦେଖନ୍ତୁ ସବୁ ଗୁଡ଼ାକ ରେଡ଼ି କରି ରଖନ୍ତୁ, ଯେତେବେଳେ ମଧ୍ୟ କାଉନସିଲିଂ ହେବ ବାହାରିବ ଆପଣ ପୁରା ପ୍ରସ୍ତୁତ ଥିବେ, ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଜଣେ ଆସିଲେ କହିଲେ ସାର୍ NOC ଦରକାର, ମୁଁ JTCରେ ଅଛି। ହଁ, ସେ ପଚାରୁଛନ୍ତି ସାର୍ NOC ଦରକାର କି ମୁଁ JTCରେ ଅଛି। JTC ମାନେ ସେ କହୁଛନ୍ତି ଜୁନିୟର ଟିଚର ଇନ୍ ଅପର ପ୍ରାଇମେରୀ ସ୍କୁଲରେ। ହଁ, JTCରେ ଯଦି ଆପଣ ଅଛନ୍ତି ଆପଣଙ୍କୁ NOC ଗୋଟେ ଦରକାର ଅଛି, ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍। କାରଣ ଯେତେବେଳେ ଆପଣ କାଉନସିଲରେ ଯାଉଛନ୍ତି, ଆପଣ ତ ଗୋଟେ ରେଗୁଲାର ପୋଷ୍ଟରେ ଅଛନ୍ତି ଗଭର୍ଣ୍ଣମେଣ୍ଟର, ତ ସେଠୁ ଯିବେ, ତ ଅବଭିୟସଲି ଗୋଟେ ସେଠି ଆପଣଙ୍କୁ ଗୋଟେ ହେଡ଼୍ ଅଥରିଟିଙ୍କ ସହିତ କଥା ହେଇଯିବାର ଅଛି ଯେ ସାର୍ ଏମିତି ଏମିତି ଆଉ ମୁଁ ଯାଉଛି। ସେ ଫର୍ଦର ଗୋଟେ ଦେବେ ରିଟର୍ନରେ ଲେଖିକିରି, ଆଉ ସେଇଟା ହିଁ NOC ଆମେ କହିବା ଯେ ହଁ ଆମର ଏଠି କାମ କରୁଛନ୍ତି, ଆଉ ଏଠି କିଛି ଅସୁବିଧା ନାହିଁ, ଆଉ ସେ ଯାଇପାରିବେ, କାଉନସିଲିଂ ହେବ, ଆକର୍ଡ଼ିଂଲି ତାଙ୍କର ପୋଷ୍ଟିଂ ହେବ, ସେ ଗୋଟେ ଏ ଟାଇପ୍ର NOC ହେଇଯିବ। ତ ଏଇଟା ଗୋଟେ ହେଇଗଲା। କିନ୍ତୁ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଜବ୍ର ଅଛନ୍ତି, ସପୋଜ ଧରିନିଅ କିଏ ଆସିଷ୍ଟାଣ୍ଟ ପ୍ରଫେସର କିଏ ଲେକ୍ଚର ଅଛନ୍ତି, ତ ନୋ ରିକ୍ୱାରମେଣ୍ଟ ଅଫ୍ NOC ଫର୍ ଦ ଗେଷ୍ଟ ଫ୍ୟାକଲ୍ଟି ଜବ୍। ତ ସେମାନେ ଏଇଟା ପଚାରୁଛନ୍ତି ମଧ୍ୟ, ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ସେମିତି କିଛି ନାହିଁ, କାରଣ ଆପଣଙ୍କର ଇଟ୍ସ ନଟ୍ ଏ ପରମାନେଣ୍ଟ, ସେ ଟେମ୍ପୋରାରୀ, ତ ସେମିତି କିଛି ନାହିଁ। ତ ନୋ ନିଡ୍ ଅଫ୍ NOC। ତ ଏଇଟା ଗୋଟେ ଆପଣଙ୍କର ହେଇଗଲା। ତ ଏମିତି ହେଲା ଆପଣଙ୍କର ପ୍ରାୟ ମାନେ ଆଜି ଯେଉଁ ଛୋଟିଆ ଡିସ୍କସନ୍ ଥିଲା ଯେ କ'ଣ ସବୁ ଆପଣଙ୍କର ରହିବ। ଆଉ SSP ଲେକ୍ଚରର ଏକ୍ଜାମ୍ ଦେଖନ୍ତୁ, SSP ଲେକ୍ଚର ତ ପୋଷ୍ଟିଂ ଫିଲ୍ଅପ୍ ହେବ, କିନ୍ତୁ କେସ୍ ଯେହେତୁ ଯାଇଛି ଆକ୍ଚୁଆଲି ସେଇଟା ଗୋଟେ ବହୁତ ଜଲ୍ଦି ତାର ହେବାର ଅଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି, କିନ୍ତୁ ପ୍ରିପାରେସନ୍ ଆପଣ ଜାରି ରଖନ୍ତୁ, କାରଣ କିଛି ମଧ୍ୟ ହେଲେ ମଧ୍ୟ ଆମର ହିଁ ଏଇଠି ପ୍ରିପାରେସନ୍ର ଗୋଟେ ଫାଇଦା ହିଁ ହେବ। ତ ଏଇଟା ହେଲା ଆପଣଙ୍କର NOC JTC ମାନଙ୍କ ପାଇଁ। ରିଜଲ୍ଟ ତ ସେକେଣ୍ଡ ୱିକ୍ରେ ଜାନୁଆରୀର ବହୁତ ସମ୍ଭାବନା ଅଛି। ଆଉ ବିଇଡ଼ି ଯେଉଁମାନେ ଅଦର ଷ୍ଟେଟ୍ କରୁଛ କିଛି ଅସୁବିଧା ମଧ୍ୟ ନାହିଁ, କିନ୍ତୁ ଯେଉଁମାନେ ମଧ୍ୟ ଦୁଇଟା କରୁଛନ୍ତି କାଇଣ୍ଡଲି ତାକୁ ଆକର୍ଡ଼ିଂଲି କରନ୍ତୁ, ଯେଉଁଟା ବେଷ୍ଟ ହେବ। ଓକେ, ସୋ ଦିସ୍ ଇଜ୍ ଅଲ୍ ଆବାଉଟ୍ ଫ୍ରମ୍ ଆୱାର ସାଇଟ୍। ଆଇ ହୋପ୍, ମୁଁ ଆଶା କରୁଛି ଆପଣମାନେ କିଛି ଗୋଟେ ବେନିଫିଟ୍ ପାଇପାରିଥିବେ। ଯଦି ବି କିଛି ଡାଉଟ୍ ବା କିଛି କମେଣ୍ଟ କରିବାର ଅଛି କମେଣ୍ଟ ସେକ୍ସନରେ ଜଣାଇଦେବେ ଯେ ଆପଣ କ'ଣ ମାନେ ଏଥିରେ ଆପଣଙ୍କର ଓପିନିଅନ୍ କ'ଣ ଅଛି। ଆକର୍ଡ଼ିଂଲି ଆମେ ଫର୍ଦର ଭିଡ଼ିଓ ବନେଇବା ଆଉ କଥା ହେବା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚ୍ୟାନେଲ୍ ନଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ।